ये शुणुच आज रविवारटा टे मटन कले हाँ अरे कौन करिया जे मु को चाहूँ मटन झोड़ा पार्टी आज बोली दास बाबा काउंटर आज बंद कर दिन है मनीष चाहूला टी मटन झोड़ा पार्टी लगता तो से कहते अरे मुझे चाहूनी मटन भाई हेल्ले कौन करिया दास बाबू तो आज मटन सब बंद कर तो कौन करिया चिकेन करदे हेनी चिकेन जब कर भलसे कर सुआदिया कर मत खाया भल लगे। तो नमस्कार जय जगन्नाथ मु अमित आपन साथ कहूँ आज एक न्यू फ्रेश ब्लॉग को आशा कर भल अच्छी आप समस्ते बढ़िया थे। तो आप शुणिले आज चिकेन ना मटनटा करा भाभी सब जाइए मटन सबटा बंद था तो मुझे भाविली चिकेन करा खाली चिकेनटा कौन करा माटियान चिकेन करा भाविली खाली चिकेन करें माटियान चिकेन करा कि गोटे यूनिक करा रेसिपी मुझे करी निजे रोसे करी मो सहित माई रे माई मत हेल्प करी कि बतावती करेंगे जानी तो बतावती किसी करेंगे चलो जा स्टार्ट करेंगे। धर यहाँ हांडी रेडी आज चुली रोसे हम गरम हांडी तो चारिआडी खेल पकड़नी पकड़ चारिआडी खेल पकड़ सरिष बढ़े जालटा टे देद तो गोटा मसला आसी गोटा मसला पकईद तार पियाज पकईया आम चाहिए भी गैस कर तो गैस गले एत टेस्ट लगे से कहली ना मटी हांडी चिकेन कर आज देखिए गोटे नुआ कि गोटे कर तो ये पिठा यूज कर आमको जेहेतु आम पाखे ना काठर पिठा अच्छे तो एक यूज करा पड़ू पिज रंग बदला लाल हवा आसानी तो आम पकईदा मसलाटा मसलाटी आमर रसुण अदा पेस्ट हो पकई अदा रसुण जगी रखी खाद्य मारे छाड़ ना तो ये लंका गुंड पड़े कलर लाल फ्लेवर भी गोटे अलग पड़े हल्दीटा पड़ा टमाटर पानी द्वारा कारण टमाटा पूरा कंचा न जीरा पत्र पकड़ कंचा लगा खाली
ନା ମସଲାଟା ଆମେ ପକେଇବା ଏବେ। ମସଲା ଗୋଟେ ପକେଇଲେ କିନ୍ତୁ ଗୋଟେ ଅଲଗା ଗୋଟେ ଫ୍ଲେଭର ଆସିବ ଗୋଟେ ଖାଇବା ଟାଇମ୍। ଯେହେତୁ ମୁଁ ଟମାଟୋ ପକେଇଛି, ଟମାଟୋର ବି ତାର ଜଳ ଯେଉଁ ପାଣିଟା ଅଛି ତା ସହିତ ବି ଗୋଟେ ମିଶିବ, ମସ୍ତ ଗୋଟେ ଖାଇବା ଆଉ। ଆମେ ଏବେ ପାଣି ଟିକେ ଦେବା ଜଷ୍ଟ, ପାଣି ଅଳ୍ପ ପକେଇବା ନ ଲାଗିବା ପାଇଁ ତଳେ ପାଣିଟା ଟିକେ ପକେଇବା, ମସଲା ଲାଗିଯିବ ନା। ଆପଣମାନେ ସତ କହିବେ ମାନେ ମାଟି ହାଣ୍ଡି ଚିକେନଟା ଆପଣଙ୍କୁ କେମିତି ଲାଗେ, କ'ଣ ଲାଗେ ଆପଣ କମେଣ୍ଟ ମାଧ୍ୟମରେ କହିବେ। ତ ଏବେ ଚାଲନ୍ତୁ କରିବା, ଯେତେ ଜଲ୍ଦି ଶେଷ ହେବ ସେତେ ଜଲ୍ଦି ଖାଇବା ଆଉ। ସ୍ମେଲ୍ ଆସିବା ଷ୍ଟାର୍ଟ ହେଇଗଲାଣି ସାଙ୍ଗମାନେ, ତ ସ୍ମେଲ୍ ଗୋଟେ ମସ୍ତ ସ୍ମେଲ୍ଟା ଆସୁଛି। ତ ଯିବା ଏବେ ଆଳୁ ପକେଇବା। ମସଲାଟା ହେଇଯାଇଛି, ଆଳୁ ପକେଇବା। ଆଳୁ ଏଠି କିଛିଟା କାଟିକି ରଖିଥିଲି ମୁଁ, ଆଳୁ ପକେଇବା। ତାର ଲାଳ ବହୁଛି ଦେଖିକି ଟମାଟୋ ମଧ୍ୟ ଦେଖନ୍ତୁ। ଆପଣଙ୍କୁ ଦେଖାଉଛି ଏ ବାରିପଟେ ଟୋଟାଲ ପୁରା ସବୁ ପୁରା ଗଛ ପତ୍ରରେ ଫୁଲ ଆପଣଙ୍କୁ ଦେଖାଉଛି। ରୋଷେଇଟା ଏଠି ହେଉଛି, ସବୁ ଜିନିଷ ଗୁଡ଼ା ଅଛି ଦେଖନ୍ତୁ। ବାରିଆଡ଼େ ପୁରା ଗଛ ପତ୍ର ସବୁ ଆମର ନ୍ୟାଚୁରାଲ। ଏଠି ଶାଗ ଏଇଟା ହେଇଛି, ତା ସେଇଟା ଆମର ଜହ୍ନି ସେପଟେ ହେଇଛି, ଏଇଟା କମଳା ଗଛ, ଗଛ ପତ୍ର ଫୁଲ। ଟିକେ ଜଷ୍ଟ ଚିକେନ ମସଲା ପକେଇ ଦେଇଛି, ଦେଖିବ ଟିକେ ରଙ୍ଗ ଆସିବନି। ଚୁଲିରେ ରୋଷେଇ କରି ଦେଖିପାରୁଥିବେ, ଆଖିରୁ ପାଣି ବାହାରିଲାଣି ଯେଉଁ ଧୂଆଁରୁ। କିନ୍ତୁ ଚୁଲି ରୋଷେଇ କରିବା ଗୋଟେ ମଜା କିଛି ଅଲଗା। କୁହନ୍ତୁ ଏବେ କଲର କୋଉ ଭଳିଆ ଗଲାଣି ଆସି। ପାଣି ଟିକେ ଦେବା ନହେଲେ ଘଣ୍ଟେ ଲାଗିଯିବ ପାଣି ଦେବା। ଏବେ ଚିକେନ୍ ଆମେ ପକେଇବା, ମସଲା ଠିକ୍ ସେ ଇଏ ହେଇଗଲାଣି ନା। ଭଲସେ କରିକି ପାଣିଟା ଦେବା ଆଉ ସିଝିବା ପାଇଁ। ଘୋଡ଼େଇ ଦେବା ଟିକେ, ଶେଷ ହବାକୁ ଆସିଲେଣି। मोबाइल हेବାକୁ ଆସିଲାଣି, ଏ ଘୋଡ଼େଇ ଦେବା ଟିକେ। ଧନିଆ ପତ୍ର ଆଣିକି ଆସିବା, ଧନିଆ ପତ୍ରଟା ରହିଯାଇଛି ଆମର, ଧନିଆ ପତ୍ରଟା ଆସିବ ଆଉ। ଦୀପୁ ଭାଇ ଫୋନ କର, ଦୀପୁ ଭାଇ ଫୋନ କରିବା।
ଦେଖିବେ ଆପଣ ଏବେ ଏମିତି କରିବା ନା ନାଇଁ ପାଣି ଦବା ପାଣି ଅଳ୍ପ ଟିକେ ଦବା ଆଉ ପାଣି ମରୁନି କି ଆଉ ଟିକେ ଏବେ ଆମେ ପାଣି ଟିକେ ଦେଇ ଦେଇଛୁ ଅଳ୍ପ ଆଉ ସିଝା ହେଇ ଡଙ୍କି ପିତା ପିତା ମାରୁନ ଦିନି ଆଳୁ ଛାଡି ଦଉନ ଦବାକୁ ପଡିବ ପାଣି ଦବାକୁ ପଡିବ ଟିକେ ହେଇଯିବ ଫାଇନାଲି ଏବେ ସରିଗଲା ତରକାରୀ ଏବେ ଶେଷ ହେଇଯାଇଛି ଖତମ ଧରିକି ବସୁଛନ୍ତି ଦେଖନ୍ତୁ କଲରଟା ଏବେ କିଛି ଜାଣିହବନି ଖାଇଲା ସେ ଜାଣିବ ଖାଇଲା ବେଳେ ଭିଡ଼ିଓ ଆମ ଘରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଆମ ଘରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ନନା ନନା କ'ଣ କହିବ କିଛି ଗୋଟେ କୁହ ତ ନନା ଆମ ଲାଜ କରୁଛନ୍ତି ନନା ହଉ ନନା ତମେ ଖାଅ ତ ଖାଇବା ଷ୍ଟାର୍ଟ କର ଟେଷ୍ଟ କରିବା ନନା ତମେ ମୁଁ ନିଜ ହାତରେ ବନେଇଛି ତମ ପାଇଁ ମାଟି ହାଣ୍ଡି ଚିକେନ୍ କେମିତି ଲାଗୁଛି ଟିକେ କହିବ ଆଉ ଆପଣ ତ ଆଜି ଦେଖିଲେ ମାଟି ହାଣ୍ଡି ଚିକେନ୍ର ରେସିପି ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ୍ କରିବେ ରହୁଛି ବାଏ ସବସ୍କ୍ରାଇବ୍ଟା କରିଦିଅନ୍ତୁ ହେଲା ଖାଇବା ନେକ୍ସଟ ଭିଡ଼ିଓରେ ରହୁଛି ବାଏ